ଚାଷୀଙ୍କ ଆକାଉଣ୍ଟକୁ ଗଲା 800 ଟଙ୍କା ଛାଡ଼ିଲେ ସବସିଡି ପଇସା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି ଯେ ବର୍ତ୍ତମାନ ଧାନ ପିଛା 800 ଟଙ୍କା ସବସିଡି ଆଜିଠାରୁ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ ଛାଡ଼ିଛନ୍ତି। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଧାନ କ୍ୱିଣ୍ଟାଲ ପିଛା ବର୍ତ୍ତମାନ 2300 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ତା ସହିତ କିନ୍ତୁ ଆପଣଙ୍କୁ ଅଧିକ 800 ଟଙ୍କା ଆଜିଠାରୁ ଯେଉଁମାନେ ଧାନ ବିକିବେ ସେମାନଙ୍କୁ 2300 ଟଙ୍କାରେ 800 ଟଙ୍କା ଯୋଡ଼ି ରାଜ୍ୟ ସରକାର ଯାହାକି ଆପଣଙ୍କୁ 3100 ଟଙ୍କାରେ ଧାନ କ୍ୱିଣ୍ଟାଲ ପିଛା ଆପଣଙ୍କୁ ଆଜିଠାରୁ ପ୍ରଦାନ କରିବେ। ଯେଉଁ କୃଷକ ଭାଇ ଭଉଣୀମାନେ ଆଜିଠାରୁ ଧାନ ବିକ୍ରି କରିବେ ତାହାଙ୍କୁ 3100 ଟଙ୍କା କ୍ୱିଣ୍ଟାଲ ପିଛାରେ ଧାନ ମିଳିବ, ଯାହାକି ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ତ ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।